ଗତ 17 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ବାଘଲପୁର ନିକଟରେ ଏଟିଏମ୍କୁ ଟଙ୍କା ଭର୍ତ୍ତି ପାଇଁ ଯାଉଥିବା ବେଳେ ବନ୍ଧୁକ ମୁନରେ 21 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏ ଘଟଣା ପରେ ସୁବର୍ଣ୍ଣପୁର ପୋଲିସ 4 ଜଣ ଆସାମୀ ଏବଂ ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଧରିବାରେ ସଫଳ ହୋଇଥିଲା। ସେମାନଙ୍କଠାରୁ ଲୁଟ୍ ଟଙ୍କାର 15,30,000 ଟଙ୍କା ଜବତ ହୋଇଥିବା ବେଳେ ଆଉ 2 ଜଣ ଆସାମୀ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଫେରାର 2 ଆସାମୀକୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 2,86,000 ଟଙ୍କା ଜବତ କରାଯାଇଛି। ଏହି ଲୁଟ୍ ଘଟଣା ପରେ ଗିରଫ ଆସାମୀଙ୍କ ମଧ୍ୟରେ 4 ଜଣ ବୌଦ୍ଧ ଜିଲ୍ଲାର ହୋଇଥିବା ବେଳେ ଜଣେ ସୁବର୍ଣ୍ଣପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଘଟଣାରେ ବ୍ୟବହୃତ 5ଟି ବାଇକ୍ ଏବଂ 10 ଗୋଟି ମୋବାଇଲକୁ ପୋଲିସ ଜବତ କରିଛି। ଏ ନେଇ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି। ସେ ଯେଉଁ 17 ତାରିଖରେ ଘଟଣା ହୋଇଥିଲା ତା ପୂର୍ବରୁ ଆମର 5 ଜଣ ଗିରଫ ହୋଇଥିଲେ। 4 ଜଣ ମୁଖ୍ୟ ଆସାମୀ ଏବଂ ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ ହୋଇକି ଫରାର ହୋଇଥିଲେ। ସେମାନଙ୍କଠାରୁ 18,30,000 ଟଙ୍କା 15,30,000 ଟଙ୍କା ସେତେବେଳେ ଜବତ ହୋଇଥିଲା ଏବଂ 2 ଜଣ ମୁଖ୍ୟ ଆସାମୀ ଫେରାର ଥିଲେ। ସେମାନଙ୍କ ଅଂଶଧନ ଜବତ ହୋଇପାରିନଥିଲା। ଆମର ପୋଲିସ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରିକି ତାଙ୍କୁ ବିଭିନ୍ନ ଜାଗାରେ ତାଙ୍କୁ ଗିରଫ କଲେ ଏବଂ ତାଙ୍କଠାରୁ ଆଉ 2,86,000 ଟଙ୍କା ଜବତ କରାହୋଇଛି। ସର୍ବମୋଟ 18,16,000 ଟଙ୍କା ଏବେ ସୁଦ୍ଧା ଜବତ ହେଲା 21 ଲକ୍ଷ ଟଙ୍କାରୁ। ଏବଂ ସେ ଯେଉଁ ଚୋରି ଯାଇଥିବା ବ୍ୟାଗ୍, ମୋବାଇଲ ଫୋନ୍ ଏସବୁ ମଧ୍ୟ ରିକଭରି ହୋଇସାରିଛି। କେବଳ ଆଉ କିଛି ଚୋରି ଯାଇଥିବା ଟଙ୍କା ବାକି ଅଛି ଏବଂ ଗୋଟିଏ ବନ୍ଧୁକ ଯେଉଁ ବ୍ୟବହାର ହେଲା ତାକୁ ମଧ୍ୟ ମିଳିନାହିଁ, ଯେଉଁଟାକି ଆମେ ଅନ୍ୟ ଆସାମୀମାନଙ୍କୁ ରିମାଣ୍ଡରେ ଆଣିକି ସେ ବି ଚେଷ୍ଟା କରିବୁ ତାକୁ ରିକଭରି କରିବା ପାଇଁ। ହଁ, ଅଭିଯୁକ୍ତ ଯାହା ଥିଲେ ଏବେ ସୁଦ୍ଧା ଇନ୍ଭେଷ୍ଟିଗେସନ୍ ଯେତିକି ଲୋକଙ୍କ ନାଁ ଆସିଥିଲା ସମସ୍ତ ସମ୍ପୃକ୍ତ ଲୋକମାନେ ଗିରଫ ହୋଇସାରିଛନ୍ତି।